ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଲଫାବେଟ୍ ଏଜୁକେସନ୍ ପିଲାମାନେ ଏଇ ଭିଡ଼ିଓଟି ସେକେଣ୍ଡ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ ଦେଖ ତୁମର ଯେଉଁ ସବଜେକ୍ଟ କମ୍ବିନେସନ୍ ଥିଲା ତୁମର ସବଜେକ୍ଟ ଚେଞ୍ଜ ପାଇଁ ସବଜେକ୍ଟ ଚେଞ୍ଜ ପାଇଁ ମଧ୍ୟ ଏବେ ଅପସନ୍ ଆସିଛି ପିଲାମାନେ। ମୁଁ ପ୍ରଥମ ଭିଡ଼ିଓରେ ହିଁ କହିଥିଲି ପିଲାମାନେ ତୁମର ସବୁଠୁ ବେଷ୍ଟ କମ୍ବିନେସନ୍ ହେଉଛି PCMB ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ୍ ବାୟୋ। ତେଣୁ ଏଇ କମ୍ବିନେସନ୍ ହେଉଛି ବେଷ୍ଟ କମ୍ବିନେସନ୍। ତୁମେ ଯଦି ଏଇ କମ୍ବିନେସନ୍ଟି ରଖିଛ ତୁମେ ସବୁ କିଛି ଜବ୍ କରିପାରିବ। ଯଦି ଅଲଗା କୌଣସି ରଖୁଛ ତାହେଲେ ତୁମେ ଯଦି ମ୍ୟାଥ୍ ଆଇଟି ରଖୁଛ ତାହେଲେ ମ୍ୟାଥ୍ ଆଇଟି ରଖିଲେ ତୁମର ଯଦି ଡକ୍ଟର ଲାଇନ୍ ଯେତେ ରହୁଛି ଡକ୍ଟର ଏଗ୍ରିକଲଚର ଫାର୍ମାସିଷ୍ଟ ସେସବୁ ଲାଇନ୍ ପିଲାମାନେ କଟିଯିବ। ଯଦି ପିଲାମାନେ ଦେଖ ତୁମେ ଭାବୁଛ ଯଦି କିଏ ତୁମର ମ୍ୟାଥ୍ ଆଇଟି ରଖିଛ ମ୍ୟାଥ୍ ଆଇଟି ଟିକେ ରଖିଛ ତୁମେ ଯଦି ବାୟୋ ରଖିବ ମ୍ୟାଥ୍ ବାୟୋ କରିପାରିବ। ପିଲାମାନଙ୍କ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏଇ ନୋଟିସ୍ଟି। ତୁମର ମାନେ ତାରିଖ ମଧ୍ୟ ମେନ୍ସନ୍ କରାଯାଇଛି ଯେ ଏତେ ତାରିଖରୁ ଏତେ ତାରିଖ ମଧ୍ୟ ତୁମେ ସବଜେକ୍ଟ ଚେଞ୍ଜ କରିପାରିବ। 16/7/2024ରୁ 31/7/2024 ମଧ୍ୟରେ ସେମାନେ ସବଜେକ୍ଟ ଚେଞ୍ଜ କରିପାରିବ। ତେଣୁ ଦେଖ ତୁମମାନଙ୍କର ଇଚ୍ଛା ତୁମେ ସବଜେକ୍ଟ କରିଛ କର। ତୁମେ ଯେଉଁ ସବଜେକ୍ଟ ରଖିଛ ସେମାନଙ୍କୁ ତୁମେ ଭଲ ଭାବରେ ପଢ଼, ଭଲ ମାର୍କ ରଖିପାରିବ। ଆଜି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଅଲ୍ ଦ ବେଷ୍ଟ। ଜୟ ଜଗନ୍ନାଥ।